ଜେଜ ଇଏ କଣ ଗୋଟେ ବରାଦ ଆଇଲା ନା କଣ? କଣ କରିବା ବରାଦ ଆଇଲା ଦେଇଦବା ଆଉ କଣ କରିବା। ଆଉ ଦାଦାଙ୍କ କାମ ତମକୁ କରିବାକୁ ପଡୁଛି ଆଉ କଣ? ଦାଦା ବା ମେଡିକାଲରେ ଅଛନ୍ତି। ମେଡିକାଲରେ ଅଛନ୍ତି ଆଉ କଣ କରିବା। ଶିଶୁ ଭବନରେ ଆଉ ଦାଦା ଆଇକା ବ୍ୟସ୍ତ ଅଛନ୍ତି। ଗୋଟେ ଲୋକ ଶିଶୁ ଭବନରେ ପଚାରୁଛି ଏ ଦାଦା ତମେ କୁଆଡେ ନା କଣ କରିବା। ସେଠି ପଚାରୁଥିଲା ତାଙ୍କୁ ଏ ତମେ କୁଆଡେ ନା କଣ କରିବା। ପୁଅ ଦିଅ ସିରିୟସ୍ ଆଉ ଭାଇ ଆସିଥିଲେ ଫୁଲ କହିବେ ନା କଣ? ଆଜ୍ଞା ଏଇଠି ପତ୍ର ଏକାଥରେ ପତ୍ର ଛଡେଇ ଦଉଛ? ଆଉ ପତ୍ର ଛଡେଇ ସେ କହିଲେ ପତ୍ର ଛଡେଇ ନେବେ ବୋଲିକି ଆଉ ଦେଇଦବା ଆଉ କଣ କରିବା। ଆମର ଯାହା କହିବ ତାହା କରିଦବା କଥା। ଆମେ ଆଉ ଚାଷୀ ଲୋକ ଆମର କଣ ଅଛି ଆଉ। ଯେମିତି କହିବେ ସେମିତି ଦବାକୁ ପଡିବ। ଯେମିତି କହିଲେ ଗରାକ ସେମିତି ଦବାକୁ ପଡିବ। ଗରାକ ଈଶ୍ୱର ଆଉ କଣ କରିବା। ହଉ ହଉ ଚଲ। କେଇଟା ନେଲେ? ଆଜ୍ଞା କେଇଟା ନେଲେ? ହଁ ନେଲେ 50ଟା ଖଣ୍ଡେ ନେଲେ ଆଉ।